ଏଇଠି ହନୁମାନ ଜୟନ୍ତୀରେ ଗତ ବର୍ଷ ହନୁମାନ ଜୟନ୍ତୀରେ ଗତ ଥର ଯାହା ପରିସ୍ଥିତି ହେଲା ତାର ପ୍ରଶ୍ନ ତ ରହିଲା ନା ସେ ଜାଗାରେ ଉତ୍ତର କାହିଁ ଅପର ପକ୍ଷରେ ଆମେ ସାର୍ବଜନୀନ ରୂପେ କହିବେ ଯେ ଆମେ ମସଜିଦ ବନେଇମୁ ହନୁମାନ ଜୟନ୍ତୀ ବନ୍ଦ ହେବ କିନ୍ତୁ ଅପର ପକ୍ଷରେ କହିବା ଆମେ ମସଜିଦ ବନେଇମୁ ଇଏ ଗଣତନ୍ତ୍ରରେ ଏଇଗୁଡ଼ିକ ହିଁ ଯଦି ପ୍ରସଙ୍ଗ ଆପଣଙ୍କ ପାଖରେ ଅଛି ମସଜିଦ ବନେଇବା ନା ଆପଣଙ୍କର ପ୍ରସଙ୍ଗ ପିଇବା ପାଣିଟା ପ୍ରସଙ୍ଗ ନୁହେଁ ଶିକ୍ଷକ ନ ରଖିବାଟା ପ୍ରସଙ୍ଗ ନୁହେଁ ଚାଷୀକୁ ଅଣଦେଖା କରିବାଟା ହିଁ ଆପଣଙ୍କର ପ୍ରସଙ୍ଗ ଏଗୁଡ଼ା ବିଚାର ହେବା ଦରକାର ଏଥର ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳ ସମ୍ପର୍କରେ ଦୁଇ ତିନିଟା କଥା କହିଛି ଆମ ମ୍ୟାନିଫେଷ୍ଟୋରେ ଆମେ ମ୍ୟାନିଫେଷ୍ଟୋ କହିଛୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ହେବ ଏହାର ସବୁଠୁ ବଡ଼ ଭାଇବ୍ରେସନ ସମ୍ବଲପୁର ବରଗଡ଼ ଅଞ୍ଚଳରେ ଅଛି ଆମେ ବରଗଡ଼ ଲୋକସଭାର ଜିଲ୍ଲାର 5 ଯାକ ବିଧାନସଭା ଜିତିବୁ ଏହି ଆଧାରରେ ସମ୍ବଲପୁରରେ ବି ଏ ପ୍ରସଙ୍ଗ କାରଣରୁ ବହୁତ ଜନସମର୍ଥନ ଆମ ଦଳକୁ ମିଳୁଛି ମହିଳାମାନଙ୍କୁ ଆମେ 50,000 ଟଙ୍କା ଓଡ଼ିଶାରେ ସରକାର ହେଲା ପରେ ସୁଭଦ୍ରା ଯୋଜନାରେ ତାଙ୍କୁ ଦେବୁ ଏହା ଋଣ ନୁହେଁ ଏଥିରେ କୌଣସି ସୁଧ ନାହିଁ ଗୋଟେ କୁପନ୍ ଦିଆଯିବ କୁପନ୍ 2 ଭିତରେ ଏକାଥରକେ ବି ଦରକାର ଏକାଥରକେ ନେଇପାରିବେ 2 ଭିତରେ ସେମାନେ କେତେବେଳେ ବି ଉଠେଇ ପାରିବେ ଝିଅର ଲ୍ୟାପଟପ୍ ଦରକାର ହେବ ସେ ପଇସା ଉଠେଇ ପାରିବେ ପୁଅକୁ ବାହାରକୁ ପଢ଼େଇବା ପାଇଁ ଦରକାର ପଇସା କିଛି ଦରକାର ହେଇପାରିବେ ସେ ଉଠେଇ ପାରିବେ କିଛି ନିଜେ ବ୍ୟବସାୟ କରିବେ କିଛି ନିଜେ ବ୍ୟବସାୟ କରିବେ ତାକୁ ତା ପାଇଁ ସେ ପଇସା ଖର୍ଚ୍ଚ କରିପାରିବେ ଭତ୍ତା 1,000-3,000 କରିବୁ ସମ୍ବଲପୁରରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ ସବୁ ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ ବୁଣାକାରମାନଙ୍କ ପାଇଁ ସମ୍ବଲପୁରରେ ଗୋଟେ ବଡ଼ ହବ୍ ତିଆରି କରାଯିବ ଏକ୍ସପୋର୍ଟ ଇମ୍ପୋର୍ଟର ହବ୍ ତିଆରି କରାଯିବ କୃଷି ଅର୍ଥନୀତିର ଗୋଟେ ନୂଆ ଢାଞ୍ଚା ତିଆରି କରାଯିବ ଏଗୁଡ଼ିକ ସବୁ ଆମେ ଆମ ପତ୍ରରେ ଲେଖିଛୁ ଆମର ସଂକଳ୍ପ ପତ୍ରରେ ଆମେ ଲେଖିଛୁ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।